ବସେଇ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ହତ୍ୟାକାରୀକୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପରଜଙ୍ଗ ପୋଲିସ। ଭାଇ ହତ୍ୟାର ପ୍ରତିଶୋଧ ପାଇଁ କରିଥିଲା ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପସୋଇ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସରୋଜ ବିଶ୍ୱାଳ ଓରଫ ମୁକୁକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ପରଜଙ୍ଗ ପୋଲିସ। ନୂଆ ବର୍ଷର ପ୍ରଥମ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବସୋଇ ଗାଁର ରାକେଶ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ମକୁ। ପ୍ରଥମେ ଗାଁ ପଣା ଖୁଣ୍ଟରେ ବଳି ଦେବା ସହ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲା ଏବଂ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପୋଲିସର ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଦେଇଥିଲେ। ତେବେ ପରଜଙ୍ଗ ପୋଲିସର ନିଦ ହଜେଇ ଦେଇଥିବା ମକୁକୁ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ଆଜି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଗାଁ ଜଙ୍ଗଲରୁ ଘରକୁ ଖାଇବାକୁ ଯାଉଥିବା ବେଳେ କାବୁ କରି ନେଇଥିଲେ। ତେବେ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପରଜଙ୍ଗ ଥାନା ଅଧିକାରୀ। ଅଭିଯୁକ୍ତ ମକୁ ନିଜ ଦୁଇ ଭାଇର ମୃତ୍ୟୁକୁ ନେଇ ଗତ 3 ବର୍ଷ ହେବ ମାନସିକ ଚାପରେ ରହି ଆସୁଥିଲେ। ଏପରିକି 2021 ମସିହାରେ 25 ବର୍ଷୀୟ ସାନ ଭାଇ ଚିରୋଜ ବିଶ୍ୱାଳଙ୍କୁ ବାଲେଶ୍ୱରରେ ହତ୍ୟା ଏବଂ ମଝିଆ ଭାଇ ମନୋଜ ବିଶ୍ୱାଳକୁ 2023 ମସିହା ବସୋଇ ଗାଁ କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମକୁ। ଏନେଇ ଭାଇର ପ୍ରତିଶୋଧ ପାଇଁ ନିର୍ମମ ହତ୍ୟା କରିଥିବା ସେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ବସୋଇ ଗାଁ ଘଣ୍ଟିଆ ବନ୍ଧରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ଏବଂ ହତ୍ୟାକାରୀ ମକୁକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପରଜଙ୍ଗ ପୋଲିସ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପରଜଙ୍ଗ ଅଞ୍ଚଳ ଖବର ଲାଇଭ୍।